मोर प्रथम प्रेम तु मोर प्रथम स्वप्न तु मोर प्रथम प्रेमर चिन्ह तु नंदिनी आई लव यू। क्या बात है, क्या बात है। नंदिनी आई लव यू, क्या बात है। हाय, हेलो, नमस्कार, केमती अछंदे, कौन हृदय हाल चल ए झीव को आरजे पूजा कहते एवं शो स्टार्ट हो सारी से 9 रु 12 मु तुमर हृदय कथा कहे हृदय गीत सुनाए और प्रति सप्ताह जन खास अतिथि को डाक आने मो स्टूडियो को तेज मो स्टूडियो रे आज जी अच्छा एकाधार से जन म्यूजिक डायरेक्टर सहित से गीत लिखती से निजे गीत गाती जो कहती इत अलंकार पाखे अच्छी आहुत गुड कथा अच्छी मुँ तारीफ कले ना ये शो भी सरी जीव सो मो सहित अच्छा म्यूजिक डायरेक्टर प्रशांत पाठी सर। सर वेलकम टू रेडियो चॉइस। थैंक यू। हेलो, हाय, नमस्कार, समस्त को धन्यवाद। केमते अच्छा आप बिंदास? बहुत बढ़िया। आज मो डायलॉग कॉपी हो छे। अच्छा ये बिंदास रो राज कौन? बिंदास रो राज ऑलवेज टेंशन फ्री। टेंशन को केमते फ्री करनते? टेंशन फ्री मतलब टेंशन जोड़ी देखियो से जीवनी पूरा यूटर्न नै जीव। यूटर्न नै जीव जन्म हमें तो खुशी लाइफ को एंजॉय इनवाइट टेंशन बेले बेले किंतु भगवान माने डिस्काउंट रे टेंशन दियो भगवान दी तो निश्चित से दृष्टि को कह कौन मनुष्य भी पूरा बिंदास नहीं भगवान बेले बेले परीक्षा देखा मझे मजे टेंशन दिखती जो दरकार जो फेस करने मनुष चैलेंज भाव ग्रहण टेंशन निश्चित अननेसेसरी टेंशन कहीं सर यही सुंदर कथा सहित तो गोटे सुंदर गीत रो आरंभ करवा शो को आज भी कहुचे तोते काली भी कहिबी भल मु पाउचे तोते भल पाउथिबी पागल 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 तोते प्रेमी कहिबी ना पागल पागल हेइचि जदि पागल हेइचि जदि तोरी लगी मु तो प्रेम रोगी मु तो प्रेम रोगी मु तो प्रेम रोगी मु तो प्रेम रोगी। हाय हाय, कहार अपन प्रेम रोगी प्रेम कहा कथा कहबी आ गोटे जहाँ को तो भल पाई घर को आनी तो बाहर से ही प्रेम रोगी प्रशांत पाठी कौन बुझे प्रेम एक चिरंतन कथा प्रेम एक मानते यूनिवर्सल लव प्रेम कथा एक प्रकृत सत्य कथा तेणु जो ट्रु लव इज हेवेनली लव तेणु डेफिनेशन किसी ना कलेज टाइम थर प्रेम कलेज टाइम प्रेम अन्य अर्थ देव हो पार गोटे भल पाइवा जो भाया प्रेम मोर अनेक झील सहित अच्छी प्रशंसक प्रशंसक तो गोटे पार्ट भल पाइबा मानते अच्छा प्रेम भल पाइबा भाई भाई मत भल पाते प्रशांत कौन दरकार मत कह करदेव प्रशांत से जो इंटरेक्शन से एक्सेप्ट लव को बाकी जहाँ कला ये जो झियो माने सब कथा रे राजी ही जानते जहां मांगिले दे दियो सेटा बस भगवान दे चंदे मते ओके सेटा ठीक प्रभु ही दे चंदे मते एंड गोटे क्यूट स्वीट चेहरा आज पर्यंत भी आपण कर अछि सेटा सतरे भगवान का प्रदत्त भवन तो मु भी फ्लर्टिंग करलिनी सर तो सेतबेले तो झियो माने कोन करथवे ओके संगीत रे जानने कथा ठीक चर्चा करबा मुझे जानी आपणकर छोट बेले बढ़ी थे पारला खेमुंडी रु हिट होते गए पूरा डाटा तो नहीं सो ये पारला खेमुंडी रु पूरी रो जर्नी केमिति थिला प्रथमे देखो पारला खेमुंडी गोटे जगह जोटा ओडिया संस्कृति रो आदि पीठ कहले अत्युक्ति नहीं काहेकि ना सेठी ओडिसा रो आद्य गुरु गोपाल कृष्ण पटनायक गोपाल पटनायक जो जन्म होते से माटी से पुण्य माटी महाराजा कृष्णचंद्र गजपति जहां ओडिशा तैयारी कर स्वतंत्र ओडिशा से माटी मुझे सेठी अनेक कवि केते कवि तैयारी अंधापन्ना पाणिग्राही मंचश्री सत्यनारायण पंडा इन बहु कलाकार अच्छा तेणु से माटी जन्म हो गुरु मोर थे पारलाखेमुंडी गोष्ठचंद्र पात्र तेणु ए समस्त आशीर्वाद नहीं कि मुझ मोर पारलाखेमुंडी माटी
ଶ୍ରୀକ୍ଷେତ୍ର ମାଟି ପର୍ଯ୍ୟନ୍ତ ଜଏନ କରିଛି ଯୋଉ ଦୌଡ଼, ତା ଭିତରେ ଅନେକ କଷ୍ଟ ଅନେକ ସୁଖ ଦୁଃଖ ସବୁ ଆସିଛି, ତାପରେ ଆସି ତମ ପାଖରେ ଏଠି ବସିଛି। ଏବଂ 2008ରେ ମୁଁ ଯେତିକି ଜାଣିଛି କି 90s ରୁ 2008 ପର୍ଯ୍ୟନ୍ତ ଆପଣଙ୍କର ଭଜନର ଜର୍ନି ଥିଲା, ଏବଂ 2008ରେ 90s ରୁ 2008 ବହୁତ ବଡ ପିରିୟଡ ଆକ୍ଚୁଆଲି। 2008ରେ ଗୋଟେ ବ୍ଲକବଷ୍ଟର ମୁଭି ହେଇଥିଲା ଏବଂ ସେଇଥିରେ ଆପଣ ମ୍ୟୁଜିକ୍ କମ୍ପୋଜ୍ କରିଥିଲେ। ତାପରେ ପୁଅମାନେ ଲାଇକ୍ ତାଙ୍କ ପ୍ରେମିକା ମାନଙ୍କୁ କେମିତି କହିବେ ସେଇଟା ଶିଖି ଦେଇଥିଲେ, ଆଣ୍ଡ ମୁଭି ଥିଲା ନନ୍ଦିନୀ ଆଇ ଲଭ୍ ୟୁ, ଏମିତି ଚିଲେଇ କେବେ କାହାକୁ କହିଛନ୍ତି। ହାତ କାଟି ରକ୍ତରେ ଲେଖି ଦେଲି ମୁଁ, ଛାତି ଚିରି ହୃଦୟରେ ରଖିଦେଲି ମୁଁ, ମୋର ପ୍ରଥମ ପ୍ରେମ ତୁ, ମୋର ପ୍ରଥମ ସ୍ୱପ୍ନ ତୁ, ମୋର ପ୍ରଥମ ପ୍ରେମର ଚିହ୍ନ ତୁ। ନେକ୍ସଟ ଲାଇନ୍ ଟା ତମେ ଗା, ନନ୍ଦିନୀ ଆଇ ଲଭ୍ ୟୁ। କ୍ୟା ବାତ ହୈ, କ୍ୟା ବାତ ହୈ, ନନ୍ଦିନୀ ଆଇ ଲଭ୍ ୟୁ। ଆପଣ ବହୁତ ଗୁଡ଼େ ମ୍ୟୁଜିକ୍ କମ୍ପୋଜ୍ କରିଛନ୍ତି, ଆପଣଙ୍କର ସବୁଠୁ ଫେଭରେଟ୍ ମ୍ୟୁଜିକ୍ କୋଉଟା? ମାନେ ବହୁତ ଗୀତ, ମୁଁ ଯୋଉଟାକୁ ତିଆରି କରେ ସେଟା ମତେ ବହୁତ ଭଲ ଲାଗେ। ଗୋଟେ ଗୀତ ମୋର ଆକ୍ଚୁଆଲି ଫିଲ୍ମ ଥିଲା କିଡନାପ, ସେଥିରେ ଗୋଟେ ରୋମାଣ୍ଟିକ ଗୀତ କରିଥିଲି, ସେଟା ବି ମତେ ବହୁତ ଭଲ ଲାଗେ, କାହିଁକିନା ବହୁତ ଲୋକ ଯୁଆଡେ ଷ୍ଟେଜରେ ଗଲେ ସେ ଗୀତ ଗାଇବାକୁ କହନ୍ତି। ଆଖିରେ ଆଖିରେ ଚୋରା ପଲ କରେ ଏକି ସ୍ୱପ୍ନ ଭରି ଦେଲୁ, ମନ ଦେଇ ମନ ନେଲୁ ପ୍ରିୟରେ, ମନ ଦେଇ ମନ ନେଲୁ। କ୍ୟା ବାତ ହେ। ଓକେ ସାର, ମୋର ଗୋଟେ ସେଗମେଣ୍ଟ ଥାଏ ପୂଜାର ପ୍ରଶ୍ନ, ଆପଣଙ୍କର ଫେଭରେଟ ସଙ୍ଗ ଆପଣ କହିଲେ, ଏବେ ଫେଭରେଟ ସିଙ୍ଗର କିଏ? ଅକ୍ଷୟ ମହାନ୍ତି। ଫେଭରେଟ ମ୍ୟୁଜିକ ଡିରେକ୍ଟର? କାହିଁକି ନା ଆଜି ଏଇଟା ବଡପଣ ନୁହଁ, ଓଡ଼ିଶାରେ ଯେତେ ବି ଗୀତ ଆଜି ପର୍ଯ୍ୟନ୍ତ, ଯେତେ ରୋମାଣ୍ଟିକ ଗୀତ ହଉ, ଯେତେ ଷ୍ଟାଇଲର ଗୀତ ହଉ, ଯାଯାବର ଠୁ ଟପି ନାହିଁ କୌଣସି ଗୀତ। ଫେଭରେଟ କଲର? ବ୍ଲୁ କଲର। କ୍ୟା ବାତ ହେ। ଫେଭରେଟ ପ୍ଲେସ? ପୁରୀ, ଅଲୱେଜ ପୁରୀ। ଫେଭରେଟ ପର୍ସନ? ୱାଇଫ, ୱାଇଫ ଇଜ ଲାଇଫ। କ୍ୟା ବାତ ହେ। ଆଚ୍ଛା, ୱାଇଫ ଯେତେବେଳେ ରାଗନ୍ତି, ଅଭିମାନିନୀ ହେଇଯାନ୍ତି, ସେତେବେଳେ କୋଉ ଗୀତ ଗାଇକି ପ୍ରଶାନ୍ତ ପାଠି ତାଙ୍କୁ ମନା? ତାଙ୍କ ପାଇଁ ଗୋଟେ ଗୀତ ପୁରା ମୁଁ ଲେଖିଥିଲେ, ବାହାଘର ବେଳେ ରେଡି କରିଥିଲି, ସେ ଗୀତ ଯେତେବେଳେ ଦରକାର ପଡିଲେ ଗାଇଲେ ଖୁସ ହବ। ଆଚ୍ଛା, ଗାଇ ଦିଅନ୍ତୁ ଟିକେ। ଆକାଶ ଖୋଜେ ଜହ୍ନ, ମୁଁ ଖୋଜେ ମୋ ପ୍ରିୟା ମନ, ବହୁତ ଅଣା ଖୋଲି ଆସେ ତା ପ୍ରିୟା ଚାଲି, ଆକାଶର ଟିକେ ପାଖକୁ ପାଖକୁ ପାଖକୁ, ଆକାଶ ଖୋଜେ ଜନ, ମୁଁ ଖୋଜେ ମୋ ପ୍ରିୟା ମନ। ଏବଂ ଏଇ ସଙ୍ଗୀତ ଗୁଡା ନା ସବୁବେଳେ ଏଭରଗ୍ରୀନ ହେଇକି ରହିଥାଏ। ଯଦି ଆଜିକା ଟ୍ରେଣ୍ଡ ଦେଖିବା, ଏବେ ଗୋଟେ ଫେମସ ହବାର ଟ୍ରେଣ୍ଡ ଚାଲିଛି, ଏଇ ଫେମସ ହବାର ଦୌଡ଼ରେ ଆପଣଙ୍କୁ ଲାଗୁନି ସଙ୍ଗୀତର ଆତ୍ମା କୋଉଠି ନା କୋଉଠି ବନ୍ଧା ପଡିଯାଉଛି? ବନ୍ଧା ପଡିନି, ସୁପ୍ତ ଅବସ୍ଥାକୁ ପଡିଯାଉଛି। ଆଚ୍ଛା, ଆଉ ଯୋଉ କହିଲ ଯୋଉ ଫେମସ ହେବାର ଦୌଡ଼, ଏ ଫେମସ ହେବାର ଦୌଡ଼ ଇଏ ହଉଛି ବହୁତ ଡେଞ୍ଜରସ ଦୌଡ଼, ଯୋଉ ଦୌଡ଼ରେ ସକ୍ସେସ ମିଳିବା ବହୁତ କମ୍, ବଟ୍ ଫେଲୁଅର ୱିଲ୍ କମ୍। କାହିଁକି ନା ଏ ଯୋଉ ଶସ୍ତାର ପପୁଲାରିଟି, ଲୋକପ୍ରିୟତା ପାଇବା ପାଇଁ, ଏ ଯୋଉ ଯାଇକି ଇଆଡ଼ୁ ସିଆଡ଼ୁ ଗୀତ ଦୁଇ ଚାରିଟା ଗାଇଦେବା, ଗୋଟେ ହିଟ୍ ହେଇଗଲା, ମୁଁ ଷ୍ଟାର ହେଇଗଲି, ଏସବୁ ଯୋଉ ପଛରେ ଯୋଉ ଦୌଡ଼ୁଛନ୍ତି ଯୋଉମାନେ ଯୁବପିଢ଼ି, ସେମାନଙ୍କୁ ମନା କରି ଏଥିରୁ କ୍ଷାନ୍ତ ରୁହନ୍ତୁ। ଦେ ସୁଡ୍ କମ୍ ୱିଥ୍ ପ୍ରିପାରେସନ, ଗୋଟେ ଗୀତ ଗାଇବା ପାଇଁ କିଛି ଦିନ ଶିଖନ୍ତୁ, ଗୀତ ଶିଖିକିରି ଆସିକିରି ଗାଇଲେ ସେ ଗୀତଟା ଖାଲି ତ ଚାଲୁ ଗୀତ ଗାଇଲେ ହବନି, ତେଣୁ ୟୁ ହାଭ୍ ଟୁ ସିଙ୍ଗ ଡିଫରେଣ୍ଟ ଭେରାଇଟିସ୍ ଅଫ୍ ସଙ୍ଗ। ସେ ଗୀତ ଗାଇବା ୟୁ ସୁଡ୍ ବି ପ୍ରିପେୟାର୍ଡ, ଗୋଟେ ନିଜର ମୂଳଧୁଆଟାକୁ ସୁଦୃଢ଼ କରିକି ଆସିଲେ ଗୋଟେ ଲମ୍ବା ରାସ୍ତାର ଘୋଡ଼ା ଭଳିଆ ରହିପାରିବ। ଓକେ ସାର୍, ନିଶ୍ଚିତ ଭାବରେ ମୋର ଗୋଟେ ସବୁବେଳେ ପ୍ରଶ୍ନ ଥାଏ, ଆଚ୍ଛା ଖୁସି ରହିବାର ବେଷ୍ଟ ଫର୍ମୁଲା ଆପଣ କ'ଣ ଦେବେ? କହିଥିଲି ସବୁବେଳେ ମାନେ ପରକୁ ଯେତିକି ପାରିବ ସାହାଯ୍ୟ କରିବୁ, ତାଠୁ ରିଟର୍ନ ଆଶା କରିବ ନାହିଁ। ଆଶାଟା ନ ରଖିଲେ ଅଭିୟସ୍ଲି ଜଣେ ଖୁସି ରହିପାରିବ। ମୋ ଶୋକୁ ଆସିଲେ, ମୋ ଶୋରେ ମୁଁ ଗୋଟେ ରୁଲ୍ ସେଟ୍ କରିଛି କି ଯିଏ ବି ଆସନ୍ତି ପୂଜା ନାଁରେ ଦିଟା ତାରିଫ କରିବେ, ତ ମୋ ନାଁରେ କଣ ତାରିଫ କରିବେ ପ୍ରଶାନ୍ତ ପାଢୀ? ପୂଜା ପାଇଁ ଅନେକ ଦିବାନାଙ୍କର ଛାତି ସଜା, ଆଉ ସେଇ ସଜେଇବାର ଯୋଉ କାମଟା,
ଆଜିଠୁ ମୁଁ କରିବି ଖୋଜା। ମାନେ ମୋ ପାଇଁ କାହାକୁ ଖୋଜିବେ? ଆଉ ପୂଜା ପାଇଁ ଖୋଜା ଚାଲିବ? ଖୋଜନ୍ତୁ, ବହୁତ ଜଲ୍ଦି ଖୋଜନ୍ତୁ। ଏ ପ୍ରଶ୍ନ ମୋ ମୁଣ୍ଡରେ ସମସ୍ତେ ଭରି ସାରିଲେଣି, କେବେ କେବେ ତୁ ବାହା ହଉଛୁ, କାହିଁକି ମୋ ବାହା ହବ ପଛରେ ପଡୁଛନ୍ତି। ଆଚ୍ଛା, ବାହା ହବାଟା କେହି ଜଣ କୁହନ୍ତି ଏଇଟା ଗୋଟେ ସଜା, ଏଇଟା କଣ ସତ? ବାହାଘର ଗୋଟେ ଚିରନ୍ତନ ପ୍ରେମର କଥା, ଚିରନ୍ତନ ସତ୍ୟର କଥା। ଆଉ ବାହାଘର ହିଁ ଜୀବନର ପ୍ରକୃତ ଅର୍ଥ ପୁଅ ବି ବୁଝିଥାଏ, ଝିଅ ବି ବୁଝିଥାଏ। ଆଚ୍ଛା, ତେଣୁ ମ୍ୟାରେଜ ଇଜ୍ ଏ ହେଭେନଲି ଥିଙ୍ଗ। କ୍ୟା ବାତ୍ ହେ, ଯୋଉମାନେ ମୋ ଭଳି ହିମାଳୟ ଯିବାର ପ୍ଲାନ କରୁଛନ୍ତି, ବହୁତ ଏଇଟା ଶୁଣିଲା ପରେ ତାଙ୍କ ମନ ବଦଳୁଛି। ଆରେ ନାଇଁ ନାଇଁ, ଇଏ ପୂଜା ଭୁଲ କହୁଛ। ଏବେ ଦେଖିବ ହିମାଳୟରୁ ବାବାଜୀ ମାନେ ପଳେଇ ଆସିଲେଣି ସଂସାର କରିବା ପାଇଁ, ତମେ କଣ ଓଲଟା କଥା କହୁଛ? ତେଣୁ ମେ ଗଡ୍ ବ୍ଲେସ୍, ଜଗନ୍ନାଥ ଦୟା କରନ୍ତୁ ଯେ ଆମ ଏଠି କାମ କରିବା ସହିତ ଗୋଟେ ସୁନ୍ଦର ବରଟେ ତମକୁ ମିଳୁ, ସୋ ଦେଟ୍ ତମର ପ୍ରୋଗ୍ରାମ ଆଙ୍କରିଂ ଷ୍ଟାଇଲ ୱିଲ୍ ବି ଆହୁରି ଲଭଲି ହେଇଯିବ। ଥ୍ୟାଙ୍କ ୟୁ ସାର୍। କିଏ କୋଉଠି ଅଛ ମୋର ବର? ଓକେ, ବହୁତ ବହୁତ ଭଲ ଲାଗିଲା ଆପଣ ମୋ ଶୋ କୁ ଆସିଲେ। ସୋ ମୋ ଶୋ ଓଭରଲି ଆପଣଙ୍କୁ କେମିତି ଲାଗିଲା? ଶୋଟା ଏତେ ଭଲ ଲାଗିଲା କାରଣ ଏଇଟା ମତେ ଲାଗିଲାନି ଯେ ଗୋଟେ ଅଫିସିଆଲ ଶୋ ଭଳିଆ, ଗୋଟେ ଫ୍ୟାମିଲି ଟକ୍ ଭଳିଆ ଲାଗିଲା, ଯୋଉଟା ଭେରି ଇନଫର୍ମାଲ କଥାବାର୍ତ୍ତା ଭିତରେ। ଏତେ ସମୟ ପଳେଇଗଲାଣି, ମୁଁ ଜାଣି ଆଉ କଣ ଅଛି କଥାବାର୍ତ୍ତା ହେବା ଭିତରେ ସମୟ ଶେଷ ହୋଇଯାଇଛି। ତେଣୁ ଦାଟ ଇଜ ଦି ରିଏଲ ଇଣ୍ଟରଭ୍ୟୁ, ଦାଟ ଇଜ ରିଏଲ ଆଙ୍କରିଂ, ଆଉ ଗୋଟେ ବଢିଆ ପ୍ରୋଗ୍ରାମ। ଥ୍ୟାଙ୍କ ୟୁ ସୋ ମଚ୍। ସମୟ କହିଲାଣି ଆପଣଙ୍କ ଠାରୁ ଏଇଠି ବିଦାୟ ନେବାକୁ ପଡିବ। ଶୁଣୁଥାନ୍ତୁ ରେଡିଓ ଚକୋଲେଟ୍ ଆଣ୍ଡ ଫିଲ୍ କରୁଥାନ୍ତୁ ସାର୍, ମିଶିକି କହିଦେବା ଧୂମ୍ ମିଠା।